ଆସୁଛି ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। 30 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, 45 ପର୍ଯ୍ୟନ୍ତ ଛୁଇଁପାରେ ପାରଦ। ଆହୁରି 5 ଦିନ ରହିବ ତାତି, ତାତିରେ ଭାଜି ହେବେ ଓଡ଼ିଶାବାସୀ। ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ତ୍ରାହି ତ୍ରାହି ଡାକିଲେଣି ସହରବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ, 30 ତାରିଖ ପର୍ଯ୍ୟନ୍ତ ଜଳିବ ଉପକୂଳ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ 28ରୁ 3 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ, ଏହାପରେ 1ରୁ କମିବ ତାପମାତ୍ରା। ତେବେ 3 ତାରିଖ ପରଠାରୁ ମିଳିବ ତାତିରୁ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବ, ଏହା ପ୍ରଭାବରେ ପାରଦ ଖସିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଦେଖିବା ଆମର ଯେଉଁ ଆଗାମୀ 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ଯାଏଁ ତାତି ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ଛଡ଼ା ଉପକୂଳରେ କିନ୍ତୁ ଆମର 2 ଡିଗ୍ରୀ ପର୍ଯ୍ୟନ୍ତ ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା ତଳକୁ ଖସିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଯେଉଁଟାକି 2 ଦିନ ପରେ ଯେଉଁଟା କୁହାଯାଉଛି କି 2 ଡିଗ୍ରୀ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ବୃଦ୍ଧି ହେବ ତାପମାତ୍ରା ଏବଂ ଉପକୂଳରେ 2 ଡିଗ୍ରୀ ଯାଏଁ ତଳକୁ ଖସିବ। 1 ତାରିଖ ବି ରହିପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ 2 ତାରିଖରୁ ୱିଣ୍ଡ ପାଟର୍ନ ଚେଞ୍ଜ ହେବାର ଦେଖାଉଛି, କାରଣ ଉପକୂଳ ପାର୍ଟରେ ଗୁରୁଚାପର ପ୍ରଭାବ ରହିବ, ଦକ୍ଷିଣ ମାନେ ବେ ଅଫ୍ ବେଙ୍ଗଲରୁ ୱିଣ୍ଡ ଫ୍ଲୋ ରହିବ ଆଲଙ୍ଗ ଦି କୋଷ୍ଟ। ତା ପ୍ରଭାବରେ ଟେମ୍ପରେଚର ଆଭ୍ୟନ୍ତରୀଣରେ କିଛିଟା କମିବ, ଏତେ ଅତ୍ୟଧିକ କମିବନି, କିଛିଟା କମିବ, ଉପକୂଳ ପାର୍ଟରେ କିନ୍ତୁ କମିବ। ଆଉ କାଳବୈଶାଖୀର ବି ପ୍ରଭାବ ରହିପାରେ, ମାନେ 3-4-5 ରହିପାରେ, ଯେଉଁଟାକି 4-5 ଆଡ଼କୁ ଟେମ୍ପରେଚର ଇଭିନ୍ ଆଭ୍ୟନ୍ତରୀଣ ପାର୍ଟରେ ବହୁତ କମିଯାଇପାରେ। ବର୍ଦ୍ଧିତ ତାପମାତ୍ରାକୁ ଦୃଷ୍ଟିରେ ରଖି ପୂର୍ବରୁ 5 ଦିନିଆ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ଆଜି ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛି। କିନ୍ତୁ ପୂର୍ବରୁ ପ୍ରସ୍ତୁତ ହୋଇସାରିଥିବା କଲେଜର ପରୀକ୍ଷା କିମ୍ବା ଖାତା ଦେଖା ପୂର୍ବ ଭଳି ଚାଲୁ ରହିବ। ଏହି ଛୁଟି ପରେ ଛାତ୍ରଛାତ୍ରୀ ବେଶ୍ ଖୁସି। ଆଜି ଝାରସୁଗୁଡ଼ା 43.6 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଛି। ସେହିଭଳି ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ଦେବଗଡ଼, ବଲାଙ୍ଗୀର ଆଦି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକ ଓ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।